Praise the Lord. प्रभुଙ୍କର प्रशंसा हो। I welcome you all in the name of Jesus Christ. यीशु ख्रीष्टଙ୍କ नामରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। My dear brothers and sisters, ମୋ ପ୍ରିୟ ଭାଇ ଓ ଭଉଣୀ ମାନେ, I have a message for you. ଆପଣମାନଙ୍କ ପାଇଁ ମୋ ପାଖରେ କିଛି ସମ୍ବାଦ ଅଛି। A message which will give you hope. जो ସମ୍ବାଦ ଆପଣମାନଙ୍କୁ ଆଶା ଦେଇପାରିବ। A message which will encourage you. ସମ୍ବାଦ ଯାହା ଆପଣମାନଙ୍କୁ ଉତ୍ସାହିତ କରିପାରିବ। A message which will give you a new direction. जो वाक्य की ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନୂଆ ପଥ ଦେଖେଇ ପାରିବ। Which will bring peace into your life. ଆପଣଙ୍କ ଜୀବନରେ ତାହା ଶାନ୍ତି ଆଣି ଦେଇ ପାରିବ। Which can change your life. ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରି ଦେଇ ପାରିବ। Do you know which message is that? ଆଉ ସେ ବାକ୍ୟ କୋଉଟା ଆପଣ ଜାଣିଛନ୍ତି କି? I am going to tell you that. ମୁଁ ତାହା କହିବା ପାଇଁ ଯାଉଛି। That message is ଆଉ ସେ ସମ୍ବାଦ ହେଉଛି God's grace is sufficient for you. परमेश्वरଙ୍କ अनुग्रह ଆପଣଙ୍କ ପାଇଁ ଯଥେଷ୍ଟ। God's grace is sufficient for me. परमेश्वरଙ୍କ अनुग्रह ମୋ ପାଇଁ ଯଥେଷ୍ଟ। Yes, my brothers and sisters. ହଁ ମୋ ପ୍ରିୟ ଭାଇ ଓ ଭଉଣୀ ମାନେ, It is written in 2 Corinthians chapter 12 verse 9. ଦ୍ୱିତୀୟ କରିନ୍ଥୀ 12:9 ଲେଖା ଯାଇଛି, God is saying, परमेश्वर କହୁଛନ୍ତି, my grace is sufficient for you. ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। Yes, my friends. ହଁ ମୋ ବନ୍ଧୁ ମାନେ, His grace is enough. ତାହାଙ୍କର ଅନୁଗ୍ରହ ଯଥେଷ୍ଟ। His grace is sufficient. ତାହାଙ୍କର ଅନୁଗ୍ରହ ଯଥେଷ୍ଟ। Do you know for which purpose His grace is sufficient? ଆପଣ ଜାଣନ୍ତି କି ସେଟା କୋଉ ଉଦ୍ଦେଶ୍ୟରେ ସେଟା ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ? His grace is sufficient to take you out from your problem. ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ମୁକ୍ତ କରିବା ନିମନ୍ତେ ସେହି ଅନୁଗ୍ରହ ଯଥେଷ୍ଟ ଅଟେ। You may be facing so many problems in your life. ଆପଣ ହୁଏତ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। You can't even tell to others. ହୋଇପାରେ ଆପଣ ଅନ୍ୟକୁ ତାହା କହି ପାରୁନାହାନ୍ତି। But God's eyes is upon you. କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି। His grace will take you out from that problem. ଆପଣଙ୍କ ସମସ୍ୟାରୁ ତାହାଙ୍କର ଅନୁଗ୍ରହ ଆପଣଙ୍କୁ ମୁକ୍ତ କରିପାରିବ। That problem may be unemployment problem. ତାହା ହୁଏତ ବେକାର ସମସ୍ୟା ହୋଇପାରେ। Today lots of people are facing unemployment problem. ଆଜି ଅନେକ ଲୋକମାନେ ବେକାର ସମସ୍ୟାର ଶିକାର ହେଉଛନ୍ତି। So many youths are depressed today. ଆଜି ଅସଂଖ୍ୟ ଯୁବାମାନେ ଆଜି ହତାଶ ନିରାଶ ଅବସ୍ଥାରେ They ଅଛନ୍ତି। are depressed because they don't have any job. ସେମାନେ ଆଜି ହତାଶ ହେଉଛନ୍ତି କାରଣ ସେମାନଙ୍କ ପାଖରେ କୌଣସି ଚାକିରି ନାହିଁ। So it is a big problem. ତେଣୁ ଏହା ଗୋଟିଏ ବଡ଼ ସମସ୍ୟା ଅଟେ। But my dear friend, କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀ, God's grace is sufficient. ଆଉ ପରମେଶ୍ୱରଙ୍କ ଅନୁଗ୍ରହ ଯଥେଷ୍ଟ ଅଟେ। His grace is sufficient to give you a job. ଆପଣଙ୍କୁ ଚାକିରି ଦେବା ନିମନ୍ତେ ତାହା ଯଥେଷ୍ଟ ଅଟେ। God's grace is sufficient to open doors for you. ଆପଣଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରିବା ନିମନ୍ତେ ପରମେଶ୍ୱରଙ୍କର ଅନୁଗ୍ରହ ଯଥେଷ୍ଟ। Yes, my friend. ହଁ ମୋ ବନ୍ଧୁମାନେ, You may be facing financial crisis, ହୋଇପାରେ ଆପଣ ଆର୍ଥିକ ଅନଟନ ଭିତରେ ଅଛନ୍ତି, but His grace is sufficient to give you funds. କିନ୍ତୁ ଆଜି ଆର୍ଥିକ ସମସ୍ୟାରୁ ମୁକ୍ତ କରିବା ନିମନ୍ତେ ତାଙ୍କର ଅନୁଗ୍ରହ ଯଥେଷ୍ଟ। Yes, my friend. ହଁ ମୋ ବନ୍ଧୁମାନେ, You may be facing marriage problems. You are not able to get any bride or groom. ହୋଇପାରେ ଆପଣ ବୈବାହିକ ସମସ୍ୟା ମଧ୍ୟରେ ପଡ଼ିଛନ୍ତି, ଆପଣ ହୁଏତ କନ୍ୟା କି ଅବା ବର ପାଇପାରୁନାହାନ୍ତି। You are depressed because no proposal is coming to you. ଆପଣ ହୁଏତ ପ୍ରସ୍ତାବ ନ ପାଇକି ବ୍ୟତିବ୍ୟସ୍ତ ହେଉଛନ୍ତି। But my friend, କିନ୍ତୁ ମୋ ବନ୍ଧୁମାନେ, His grace is sufficient. ତାଙ୍କର ଅନୁଗ୍ରହ ଯଥେଷ୍ଟ। His grace is sufficient to bring a good partner into your life. ଆପଣଙ୍କ ଜୀବନରେ ଜଣେ ଉତ୍ତମ ଜୀବନ ସାଥୀ ପାଇବା ନିମନ୍ତେ ତାଙ୍କର ଅନୁଗ୍ରହ ଯଥେଷ୍ଟ। Secondly, ଦ୍ୱିତୀୟରେ, God's grace can break all the bondages which are in your life. ଆପଣଙ୍କ ଜୀବନରେ ଯେତେ ପ୍ରକାରର ବନ୍ଧନ ଅଛି ସେଥିରୁ ମୁକ୍ତ କରିବା ନିମନ୍ତେ ପରମେଶ୍ୱରଙ୍କ ଅନୁଗ୍ରହ ଯଥେଷ୍ଟ ଅଟେ। That bondage may be any type of bondage. ତାହା ଯେକୌଣସି ପ୍ରକାରର ବନ୍ଧନ ହୋଇପାରେ। That can be a bondage of sickness. ତାହା ହୁଏତ ରୋଗର ବନ୍ଧନ ହୋଇପାରେ। That can be a bondage of crisis. ତାହା ହୁଏତ ଅଭାବ ଅନଟନର ବନ୍ଧନ ହୋଇପାରେ। That bondage may be a bondage of sin. ତାହା ହୁଏତ ପାପର ବନ୍ଧନ ହୋଇପାରେ। But God's grace is sufficient to break that bondage. କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ସେ ସମସ୍ତ ବନ୍ଧନକୁ ଭାଙ୍ଗିବା ନିମନ୍ତେ ଯଥେଷ୍ଟ ଅଟେ। My dear friend, ମୋ ପ୍ରିୟ ବନ୍ଧୁମାନେ, grace is powerful. ଅନୁଗ୍ରହ ଶକ୍ତିଶାଳୀ ଅଟେ। God's grace is powerful. ପରମେଶ୍ୱରଙ୍କର ଅନୁଗ୍ରହ ଶକ୍ତିଶାଳୀ ଅଟେ। It can break all type of bondages. ତାହା ସବୁ ପ୍ରକାର ବନ୍ଧନକୁ ଛିଣ୍ଡାଇ ଦେଇପାରେ। It is written in Bible, ତାହା ବାଇବେଲରେ ଲେଖା ଅଛି, you shall know the truth, ତୁମେ ସତ୍ୟ ଜ୍ଞାତ ହବ, and truth shall set you ଆଉ free. ସତ୍ୟ ତୁମକୁ ମୁକ୍ତ କରିବ। And His grace is sufficient to protect you. ଆପଣଙ୍କୁ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ତାହାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। My dear friend, ମୋ ପ୍ରିୟ ବନ୍ଧୁମାନେ, we live in a place ଆମେ ଏମିତି ଗୋଟେ ଜାଗାରେ ଅଛୁ which is full of dangers. ଯାହାକି ବିପଦପୂର୍ଣ୍ଣ ଜାଗା ଅଟେ। You can face so many
troubles in your life. ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଅଛନ୍ତି। There is a danger for your life. ଆପଣଙ୍କ ଜୀବନରେ ବିପଦ ରହିଛି। So many wicked people are living in this world. ଏହି ଜଗତରେ ଅନେକ ଦୁଷ୍ଟ ଲୋକମାନେ ଅଛନ୍ତି। They can harm you, ସେମାନେ ଆପଣଙ୍କ ପାଇଁ କ୍ଷତିକାରକ ଅଟନ୍ତି। but God's grace can save you. କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଆପଣଙ୍କୁ ଉଦ୍ଧାର କରିବ। God's grace can protect you. ପରମେଶ୍ୱରଙ୍କ ଅନୁଗ୍ରହ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିବ। God's grace will protect you from all the accidents. ଆପଣଙ୍କର ଦୁର୍ଘଟଣାକୁ ପରମେଶ୍ୱରଙ୍କ ଅନୁଗ୍ରହ ଉଦ୍ଧାର କରିପାରିବ। So His grace will protect you. କାରଣ ତାଙ୍କର ଅନୁଗ୍ରହ ଆପଣଙ୍କୁ ସୁରକ୍ଷା ଦେଇପାରିବ। Yes, my friend. ହଁ ମୋ ବନ୍ଧୁମାନେ। Hallelujah. ହାଲେଲୁୟା। Praise the Lord. Praise the Lord। His grace is powerful to provide all your needs. ଆପଣଙ୍କର ପ୍ରତ୍ୟେକଟି ଅଭାବ ପୂର୍ଣ୍ଣ କରିବା ନିମନ୍ତେ ତାଙ୍କର ଅନୁଗ୍ରହ ଶକ୍ତିଶାଳୀ ଅଟେ। Are you thinking that I don't have any blessing? ଆପଣ କଣ ଭାବୁଛନ୍ତି କି ଯେ ଆପଣଙ୍କ ଜୀବନରେ କୌଣସି ଆଶୀର୍ବାଦ ନାହିଁ? I can't get any blessing. ମୁଁ କୌଣସି ଆଶୀର୍ବାଦ ପାଇପାରୁ ନାହିଁ? But don't worry. କିନ୍ତୁ ନିରାଶ ହୁଅନ୍ତୁ ନାହିଁ। God's grace is sufficient to provide all that. କିନ୍ତୁ ଆପଣଙ୍କୁ ସେ ସମସ୍ତ ଯୋଗାଇବା ନିମନ୍ତେ ପରମେଶ୍ୱରଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। Hallelujah. Hallelujah. Praise the Lord. Praise the Lord। Do you think that you don't have any knowledge? ଆପଣ ଭାବୁଛନ୍ତି କି ଆପଣଙ୍କ ପାଖରେ ସେମିତି କିଛି ଜ୍ଞାନ ନାହିଁ? Do you think that you don't have any wisdom? ଆପଣ ଭାବୁଛନ୍ତି କି ଆପଣଙ୍କ ପାଖରେ ସେ ପ୍ରକାର ବୁଦ୍ଧି ବି ନାହିଁ? But God's grace is sufficient to give you knowledge and wisdom. କିନ୍ତୁ ପରମେଶ୍ୱରର ଅନୁଗ୍ରହ ଆପଣଙ୍କୁ ବୁଦ୍ଧି ଏବଂ ଜ୍ଞାନ ଦେବା ନିମନ୍ତେ ଯଥେଷ୍ଟ ଅଟେ। Because God is the source of every knowledge and wisdom. କାରଣ ସମସ୍ତ ବୁଦ୍ଧି ଏବଂ ଜ୍ଞାନର ଉତ୍ସ ହେଉଛନ୍ତି ପରମେଶ୍ୱର। Hallelujah. Hallelujah. Praise the Lord. Praise the Lord। He will give you new skills. ସେ ଆପଣଙ୍କୁ ନୂଆ ନୂଆ ଦକ୍ଷତା ଦେବେ। His grace will give you new wisdom. ତାଙ୍କର ଅନୁଗ୍ରହ ଆପଣଙ୍କୁ ନୂଆ ବୁଦ୍ଧି ଦେଇପାରିବ। His grace will show you new path. ଆଉ ତାଙ୍କର ଅନୁଗ୍ରହ ଆପଣଙ୍କୁ ନୂଆ ରାସ୍ତା ଦେଖେଇ ପାରିବ। His grace is sufficient to open doors in your life. ଆପଣଙ୍କ ଜୀବନରେ ନୂଆ ନୂଆ ପଥ ନୂଆ ନୂଆ ଦ୍ୱାର ତାହା ଉନ୍ମୁକ୍ତ କରିପାରିବ। His grace will open doors for your success. ଆପଣଙ୍କର ସଫଳତା ନିମନ୍ତେ ତାଙ୍କର ଅନୁଗ୍ରହ ଆପଣଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଦେଇପାରିବ। Success is not here and there, ସଫଳତା ଏଠି ସେଠି ନାହିଁ, but success is in God. କିନ୍ତୁ ସଫଳତା ପରମେଶ୍ୱରଙ୍କ ଠାରେ ଅଛି। Success is in God's grace. ଆଉ ସଫଳତା ପରମେଶ୍ୱରଙ୍କ ଅନୁଗ୍ରହରେ ଅଛି। God is saying, ଆଉ ପରମେଶ୍ୱର କହୁଛନ୍ତି my grace is sufficient for you. ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। His grace is sufficient for our successful life. ଆମମାନଙ୍କର ସଫଳତା ନିମନ୍ତେ ତାଙ୍କର ଅନୁଗ୍ରହ ଯଥେଷ୍ଟ। He will make you successful. ଆଉ ସେ ଆପଣଙ୍କ ଜୀବନରେ ସଫଳତା ଆଣିବେ। His grace will make you ଆଉ successful. ତାଙ୍କର ଅନୁଗ୍ରହ ଆପଣଙ୍କ ଜୀବନରେ ସଫଳତା ଆଣିବ। Do you want to see His grace? ଆପଣ ତାଙ୍କର ଅନୁଗ୍ରହ ଦେଖିବା ପାଇଁ ଚାହାନ୍ତି କି? Then just believe in Him. କେବଳ ତାଙ୍କ ଠାରେ ବିଶ୍ୱାସ କରନ୍ତୁ। Believe in Jesus Christ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। and His grace will come upon your life. ଆଉ ତାଙ୍କର ଅନୁଗ୍ରହ ଆପଣଙ୍କ ଜୀବନରେ ଆସିବ। And His grace will protect you. ଆଉ ସେ ତାଙ୍କର ଅନୁଗ୍ରହ ଆପଣଙ୍କୁ ସୁରକ୍ଷିତ କରିବ। Grace will solve all your problems. ଆଉ ତାଙ୍କର ଅନୁଗ୍ରହ ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିଦେବ। Because of God's grace, ପରମେଶ୍ୱରଙ୍କ ଅନୁଗ୍ରହ ଯୋଗୁଁ you can be saved. ଆପଣ ମୁକ୍ତ ହୋଇପାରିବେ। You can be saved from sin. ଆପଣ ପାପରୁ ମୁକ୍ତ ହୋଇପାରିବେ। You can be saved from hell. ଆପଣ ନରକରୁ ଉଦ୍ଧାର ପାଇପାରିବେ। You can be saved from all the curses. ଆପଣ ସମସ୍ତ ଅଭିଶାପରୁ ଉଦ୍ଧାର ପାଇପାରିବେ। Because Jesus has given His life for you. କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଜୀବନ ଦେଇଛନ୍ତି। He had taken all your curses upon His body. ସେ ତାଙ୍କ ଶରୀର ଉପରକୁ ଆପଣଙ୍କର ସମସ୍ତ ଅଭିଶାପ ନେଇ ସାରିଛନ୍ତି। Yes, my friend. ହଁ ମୋ ବନ୍ଧୁମାନେ, His grace is sufficient to save your soul. ଆପଣଙ୍କର ଆତ୍ମାର ମୁକ୍ତି ନିମନ୍ତେ ତାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। His grace is sufficient to give you salvation. ଆପଣଙ୍କୁ ପରିତ୍ରାଣ ଦେବା ନିମନ୍ତେ ତାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। Hallelujah. ହାଲେଲୁୟା। Praise the Lord. Praise the Lord। My dear friends, ମୋ ପ୍ରିୟ ବନ୍ଧୁମାନେ, I believe ମୁଁ ବିଶ୍ୱାସ କରେ this message has blessed you. ଏହି ବାକ୍ୟ ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି। Always believe ସବୁବେଳେ ବିଶ୍ୱାସ କରନ୍ତୁ। His grace is sufficient. ଆଉ ତାଙ୍କର ଅନୁଗ୍ରହ ସର୍ବଦା ଯଥେଷ୍ଟ ଏହା ବିଶ୍ୱାସ କରନ୍ତୁ। Maybe present situation is difficult. ହୋଇପାରେ ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଅତି କଷ୍ଟଦାୟକ ଅଟେ। Maybe present situation is worst. ହୋଇପାରେ ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଅତି ଦୟନୀୟ ଅଟେ। But God's grace is sufficient to give you blessing. କିନ୍ତୁ ଆପଣଙ୍କୁ ଆଶୀର୍ବାଦ କରିବା ନିମନ୍ତେ ପରମେଶ୍ୱରଙ୍କର ଅନୁଗ୍ରହ ଯଥେଷ୍ଟ। His grace will definitely open a new door. ତାଙ୍କର ଅନୁଗ୍ରହ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ନୂଆ ଦ୍ୱାର ଖୋଲି ଦେଇପାରିବ। May God bless you. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Let us pray. ଆସନ୍ତୁ ପ୍ରାର୍ଥନା କରିବା। Our Heavenly Father, ଆମର ସ୍ୱର୍ଗୀୟ ପିତା, we thank you for this moment. ଏହି ମୁହୂର୍ତ୍ତ ପାଇଁ ତୁମକୁ ଧନ୍ୟବାଦ ଦଉଛୁ। You have given us a message. ତୁମେ ଆଜି ଆମକୁ ବାକ୍ୟ ଦେଇଛ ପ୍ରଭୁ। You are saying, ତୁମେ କହୁଛ my grace is sufficient for you. ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। Lord, ପ୍ରଭୁ, we believe in this word. ଆମେ ଏହି ବାକ୍ୟରେ ବିଶ୍ୱାସ କରୁଛୁ। We believe that your grace is sufficient for our life. ଆମେ ବିଶ୍ୱାସ କରୁଛୁ ଯେ ଆମର ଜୀବନ ନିମନ୍ତେ ତୁମର ଅନୁଗ୍ରହ ଯଥେଷ୍ଟ ଅଟେ। Lord, I pray in Jesus' name,
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି your grace may shine upon their life. ସେମାନଙ୍କ ଜୀବନରେ ତୁମର ଅନୁଗ୍ରହ ପ୍ରତିଫଳିତ ହଉ। Lord, you open doors there in their life. ପ୍ରଭୁ ସେମାନଙ୍କ ଜୀବନରେ ତୁମେ ଦ୍ୱାର ଗୁଡ଼ିକ ଖୋଲି ଦିଅ। Lord, bring success into their life. ସେମାନଙ୍କ ଜୀବନରେ ତୁମେ ସଫଳତା ଆଣି ଦିଅ। Bring peace into their life. ସେମାନଙ୍କ ଜୀବନରେ ଶାନ୍ତି ତୁମେ ଆଣି ଦିଅ। Make them spiritually strong. ପ୍ରଭୁ ସେମାନଙ୍କୁ ତୁମେ ଆତ୍ମିକ ଭାବରେ ବଳବାନ କର। Lord, increase your grace in their life. ପ୍ରଭୁ ସେମାନଙ୍କ ଜୀବନରେ ତୁମର ଅନୁଗ୍ରହ ଦିନକୁ ଦିନ ବୃଦ୍ଧି କର। In Jesus' name we pray. ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। Amen.